ଆଜ୍ଞା ଝାଲୋ ହାଏ ନମସ୍କାର। ଚନ୍ଦ୍ରାବତୀ ଭିଜନ ଲ ଆଉ ଏକ ଦମଦାର ଖବରକୁ ମୁଁ ରୁମି ଆପଣମାନଙ୍କୁ ୱେଲକମ୍ କରୁଛି। ଚନ୍ଦ୍ରାବତୀ ଭିଜନ ଆପଣଙ୍କ ପାଖରେ ବହୁତ ସାରା ପ୍ରୋଜେକ୍ଟ ଦେଇସାରିଛନ୍ତି ଏବଂ ଚନ୍ଦ୍ରାବତୀ ଭିଜନକୁ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇସାରିଛନ୍ତି। ଆଜି ଚନ୍ଦ୍ରାବତୀ ଭିଜନ ଲ ଆଉ ଏକ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲୁଛି। ଏ ଗୀତରେ ଲିଡ୍ ରୋଲ୍ରେ ଆପଣମାନେ ଦେଖିବାକୁ ପାଇବେ ଡକ୍ଟର ଆର୍ କେ ମିଶ୍ର ଏବଂ ଋତୁପର୍ଣ୍ଣା। ମ୍ୟୁଜିକ୍ ଭାର ଏଥିରେ ତୁଲେଇଛନ୍ତି ଶ୍ରୀନିବାସ ବିଶ୍ୱାଳ ଏବଂ ଏ ଗୀତଟିକୁ ଗାଇଛନ୍ତି କୁମାର ଜଗନ୍ନାଥ ଏବଂ ମାମିତା। ହଁ ଆଇଲା ଏଠିକି ତମ ପାଖକୁ। ହଁ ଏହି ଗୀତରେ ଡିରେକ୍ସନ ଭାର ତୁଲେଇଛନ୍ତି ଆପଣମାନଙ୍କର ଫେଭରାଇଟ୍ ମିଷ୍ଟର ସନ୍ଦୀପ କୁମାର। ଆସନ୍ତୁ ସୁଟିଂ ସେଟ ଉପରେ ଆଚର୍ଯ୍ୟ ଯା। ହଁ ହଁ ଡାକ ଡାକ ଭାଇ ଡାକ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଚନ୍ଦ୍ରାବତୀ ଭିଜନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଜୟ ଜଗନ୍ନାଥ।